ଚାଲନ୍ତୁ ବନେଇବା ଚାଉଳ ପାମ୍ପଡ଼। ଏ ପାମ୍ପଡ଼ ବନେଇବା ବହୁତ ହି ସହଜ। ଗୋଟେ ଗିନା ଚାଉଳକୁ ମୁଁ ପୂର୍ବଦିନ ରାତିରୁ ଭିଜେଇକି ରଖିଦେଇଥିଲି। ତାପରେ ପ୍ରେସର କୁକରରେ ସେ ଚାଉଳକୁ ଧୋଇ ଧାଇକି ଦେଇ ସାରିଲା ପରେ ଯେତିକି ଚାଉଳ ତା'ର 5 ଗୁଣ ପାଣି ଦେଇକି 8ରୁ 10 ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଚାଉଳ ଦେଖନ୍ତୁ, ଏବେ ଏମିତି ପୁରା ସିଝି ଯାଇଛି, ପୁରା ମିଶି ବି ଯାଇଛି। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, 1 ଚାମଚ ଜୁଆଣି, 1 ଚାମଚ ଜିରା ଆଉ 1 ଚାମଚ ଲଙ୍କାଗୁଣ୍ଡ। ଏତିକି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ପାମ୍ପଡ଼ର ବେଟର୍ ରେଡ଼ି ହେଇଗଲା। ଦେଖିଲେ ତ କେତେ ସହଜ? କିଛି ବି ଟେନସନ୍ ନାହିଁ। ବହୁତ ସହଜରେ ଏ ପାମ୍ପଡ଼ ତିଆରି ହେଇଯାଏ। ଖରା ଯେଉଁଠି ଦେଉଥିବ, ସେଇଠି ଗୋଟେ ପଲିଥିନ୍ ବିଛେଇକି ଏମିତି ଗୋଲ ଗୋଲ ଆକାରର ପାମ୍ପଡ଼ ବନେଇ ନେବେ। ଆପଣମାନେ ଚାହିଁଲେ ବଡ଼ି ଆକାରର ବି ୟାକୁ ବନେଇ ପାରିବେ। ବଡ଼ି ବନେଇଲେ ବି ସେ ବହୁତ ସୁନ୍ଦର ଫୁଲେ ଆଉ ବଢ଼ିଆ ଲାଗେ। ମୁଁ ଏମିତି ପାମ୍ପଡ଼ ଆକାରର ବନେଇ ନେଇଛି। ମାତ୍ର 2ଟା ଖରାରେ ହିଁ ଏ ପାମ୍ପଡ଼ ବଢ଼ିଆ ସେ ଶୁଖିକି ରେଡ଼ି ହେଇଯିବ। ମୁଁ 2 ଦିନର ପରେ ଦେଖାଉଛି। ଦେଖନ୍ତୁ ପାମ୍ପଡ଼ କେମିତି ହେଇଛି। ଏବେ ମୁଁ ପାମ୍ପଡ଼ ଛାଣିକି ଦେଖାଉଛି। ଦେଖନ୍ତୁ, ତେଲରେ ପଡ଼ିଲା ପରେ ପାମ୍ପଡ଼ର ଆକାର ପୁରା ଦୁଇଗୁଣ ହେଇଯିବ ଆଉ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ଲାଗେ। ନିଜ ହାତ ତିଆରି ପାମ୍ପଡ଼ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏହାକୁ ଚାହିଁଲେ ଆପଣମାନେ ବର୍ଷ ସାରା ବି ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏ ପାମ୍ପଡ଼ କେତେ କ୍ରିସ୍ପି ହେଇଛି। ପୁରା ମୁସମୁସିଆ ପାମ୍ପଡ଼ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏ ପାମ୍ପଡ଼ ଘରେ ବନାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।